ଅରିନ୍ଦ, ତମ ଉପରେ ଆମ ଓଡ଼ିଶାର ବହୁତ ଆଶା ଅଛି। ଏମିତି କେମିତି ତମେ ମିଛ କହୁଛ ମିଡିଆରେ ଆସିକି ଯେ ମନୋଜ ମିଶ୍ର କହିଲା ହକି ସମୟରେ ତାକୁ ନ ଡାକିଲା ବୋଲି ସେ ଦୁଃଖୀ ଅଛି। ଅରିନ୍ଦ, ତମେ ମୋତେ ଫଲୋ କରିଛ ଲାଷ୍ଟ 5 ମାସ ହେଇଗଲାଣି, 5 ମାସ ନାହିଁ 6 ମାସ ହେଇଗଲାଣି। ଏ ହକି ପ୍ରସଙ୍ଗ ମୁଁ ଆଜି ନାହିଁ, ଯୋଉଦିନ ଏ ଘଟଣା ହେଇଥିଲା ସେଇଦିନ ମୁଁ ସାରା ଓଡ଼ିଶାବାସୀଙ୍କୁ କହିଥିଲି, ଏବେ ବି କହୁଛି। କ'ଣ କହିଥିଲି, ଯଦି ଏ କଥାଟା ଚେନ୍ନାଇରେ ହେଇଥାନ୍ତା, ଏତେ ବଡ଼ ହକି ମ୍ୟାଚ୍ ପ୍ରାଇମ୍ ଟାଇମ୍ରେ, ସୂର୍ଯ୍ୟା, ବିକ୍ରମ ସେଠିକାର, ଅଜିତ, ବିଜୟ ଏମାନଙ୍କୁ ଛାଡ଼ିକି ଅନ୍ୟ କୌଣସି ବଲିଉଡ୍ର ଷ୍ଟାର୍କୁ ଡାକିକି ପରଫର୍ମାନ୍ସ କରେଇଥାନ୍ତେ କି, ଏ କ୍ୱେଶ୍ଚିନ୍ କରିଥିଲି। ତା ଅର୍ଥ ହେଲା ଆମ ରାଜ୍ୟର ଅଭିନେତା ସେତିକି ପପୁଲାର ନୁହନ୍ତି ନ୍ୟାସନାଲ ଲେଭେଲରେ, ଏଇ କଥାଟା ମୁଁ କହିଥିଲି। ଟିକେ ତ ଓଡ଼ିଆ ସ୍ୱାଭିମାନ ରଖ ତମ ଭିତରେ, ରାଜନୀତି।